ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ କୃଷିନାଶକ ଔଷଧ ଖାଇ 8 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। ଗୁରୁବାର ଦିନ ଏହି ବ୍ଲକର ଜରଡ଼ା ନଡ଼ାଲ UP ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ କୃମିନାଶକ ଔଷଧ ଦିଆଯାଇଥିଲା। ଔଷଧ ଖାଇବା ପରେ 8 ଜଣ ଛାତ୍ରଛାତ୍ରୀ ଅଚେତ ହୋଇପଡ଼ିଥିବାରୁ ସଙ୍ଗେ ସଙ୍ଗେ ସେମାନଙ୍କୁ ଚିକିତ୍ସା ନିମନ୍ତେ କବି ସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଟିକେ ସୁସ୍ଥ ଲାଗିବା ପରେ ଘରକୁ ଛଡ଼ାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ଆଜି ପୁଣି 6 ଜଣ ଛାତ୍ରଛାତ୍ରୀ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି। ମୋର କୃମିନାଶକ ଔଷଧ ଖାଇଲା ପରେ ସ୍କୁଲରୁ ଅସୁସ୍ଥ ହୋଇକି 7 ଜଣ ପିଲା ଆସିଥିଲେ କାଲି। ସେମାନେ ଆସିକି କାଲି ଷ୍ଟେବୁଲ୍ ହେଲା ପରେ ତାଙ୍କୁ ଛଡ଼ା ହେଇଥିଲା ଘରକୁ। ସେମାନେ ଆଜି ପୁଣି ଥରେ ଆସିଛନ୍ତି। ତାଙ୍କୁ ଆମେ ଆବଶ୍ୟକୀୟ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ବରହମପୁର ରିଫର କରୁ। ବରହମପୁର ଗଲା ପରେ ସ୍ପେଶାଲ ଟ୍ରିଟମେଣ୍ଟ ସେମାନେ ପାଇବେ। କ'ଣ ହେଇଛି ବର୍ତ୍ତମାନ, ସେମାନେ କେଉଁ ଅବସ୍ଥାରେ ଅଛନ୍ତି, କ'ଣ ହେଇଛି? ବର୍ତ୍ତମାନ ପ୍ରାୟ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ତାଙ୍କ ଭିତରୁ ପ୍ରାୟ 2-3 ଜଣଙ୍କର ଅଣନିଶ୍ୱାସ ହେଇକି ହାତ ଗୋଡ଼ ବଥା ହେଉଛି, ବାକି ସବୁ ମୁଣ୍ଡ ବୁଲେଇ ହେଉଛି। ଅକ୍ସିଜେନ୍ ଦିଆଯିବ, ଆମେ ଅକ୍ସିଜେନ୍ ଅଣନିଶ୍ୱାସ ଲାଗିବା ପାଇଁ ଦିଆହେଉଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କବି ସୂର୍ଯ୍ୟନଗର ମେଡିକାଲରେ ଅକ୍ସିଜେନ୍ ମଧ୍ୟ ଲଗାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ସରକାରଙ୍କ ଦ୍ୱାରା ସଚେତନତା ଅଭାବରୁ ପିଲାଙ୍କୁ ଜୋର ଜବରଦସ୍ତ ଔଷଧ ଖାଇବାକୁ କୁହାଯାଉଥିବା ବେଳେ ବର୍ତ୍ତମାନ ପରିସ୍ଥିତିକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।